ଆମର କୋଶଲକେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଦେଖମା ଆଜିର ବୁଲେଟିନ୍ର କିଛି ଖାସ୍ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାଜକୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ବିଭିନ୍ନ ଆଇନ ବିଷୟରେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକମାନେ ଶୀଘ୍ର ଓ ସହଜରେ ସମସ୍ତ ସରକାରୀ ସୁବିଧା କିଭଳି ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଏହି ସମାରୋହରେ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକ ଯୋଗ ଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶାରଦୀୟ ମା ପରମେଶ୍ୱରୀ ମା ମାହେଶ୍ୱରୀଙ୍କ 16 ପୂଜା ଅବସରରେ କଡ୍ଡାପାଲ ଗ୍ରାମଠାରେ ନବାହ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 23 ତାରିଖରୁ ଆରମ୍ଭ ହୋଇ ଏହା 1 ତାରିଖ ପର୍ଯ୍ୟନ୍ତ ଚାଲିଛି ଆଉ 1 ତାରିଖରେ ସମାପନ ହୋଇଛି। ଏହି ନବାହ ପାରାୟଣ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚୈତନ୍ୟ ଚରଣ ମିଶ୍ର ବ୍ୟାସ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଏଥିରେ ଶହ ଶହ ଲୋକ ଯୋଗଦାନ କରିଥିଲେ। ଶ୍ରୀରାମ କଥାମୃତ ସମସ୍ତେ ଶ୍ରବଣ କରି ନିଜକୁ କୃତାର୍ଥ ମନେ କରିଥିଲେ। ଏ ଅବସରରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜାଲୋଇ ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗ, ଡିବେଟ୍, ଏସେ ଏବଂ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ଯୁକ୍ତ ଦୁଇର ଅଧ୍ୟକ୍ଷ ଲଳିତ ମୋହନ ସା ଏବଂ ଯୁକ୍ତ ତିନିର ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ସାହୁ ସମେତ ସମସ୍ତ ବିଭାଗର ଅଧ୍ୟାପକ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତେ ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମର କୋଶଲ।